ନମସ୍କାର ବନ୍ଧୁଗଣ, ଆଜି ମୁଁ ଅପସନ୍ ଟ୍ରେଡ଼ିଂରୁ 500 ଟଙ୍କା କମେଇବାକୁ ବାହାରିଥିଲି। ଆଉ ହଁ, ଯଦି ଆପଣମାନେ ବି ଷ୍ଟକ୍ ମାର୍କେଟ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇବାକୁ 100% ଚାହିଁବି, 100% ଏଫର୍ଟ ଦେବି। ଆସନ୍ତୁ ଦେଖିବା ଆଜିର ଆମର ଆନାଲିସିସ୍ କ'ଣ ଥିଲା। ଆଜି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୋଇକି ବାଇଙ୍ଗ ଆସିଲା ଓ ସେହି ଜାଗାରେ ମୁଁ ଛୋଟ ସ୍କାଲ୍ପିଂ କରିଥିଲି ଓ ମୋତେ ଛୋଟ ଛୋଟ ପ୍ରଫିଟ୍ ଦେଖାଦେଲା, ଦେଖିବାକୁ ମିଳିଥିଲା। କାହିଁକି ନା ମୁଁ ଯେତେବେଳେ ବଡ଼ ଟାଇମ୍ ଫ୍ରେମ୍, ଯେମିତିକି 4 ଆୱାର କ୍ୟାଣ୍ଡେଲ୍ ସୁଇଚ୍ କଲି, ଆନାଲିସିସ୍ କରିବା ଷ୍ଟାର୍ଟ କଲି, ଫିବୋନାଚି ୟୁଜ୍ କଲି, ତ ପର୍ଟିକୁଲାର 0.5 ଓ 0.6 ଲେଭେଲରେ ମାର୍କେଟ ଟ୍ରେଡ଼୍ କରୁଥିଲା ଓ 0.5 ଲେଭେଲକୁ ବ୍ରେକ୍ କରିଥିଲା। ତାକୁ ଦେଖିକି ମୁଁ କଲ୍ ସାଇଡ଼୍ ଏଣ୍ଟ୍ରି କରିଥିଲି ଓ ମୋ ଟ୍ରେଡ଼୍ ସକ୍ସେସ୍ ବି ହେଲା। ସେମିତି ଛୋଟ ଛୋଟ ସ୍କାଲ୍ପ କଲି। ତାପରେ ମୋତେ ମୋ ଷ୍ଟ୍ରାଟେଜି ହିସାବରେ, ମୋ ସେଟଅପ୍ରେ ମୋତେ ଗୋଟେ ଭଲ ଟ୍ରେଡ଼୍ ମିଳିଥିଲା। ସେନ୍ସେକ୍ସରେ 84,700 କଲ୍ ପ୍ରାଇସ୍ ଥିଲା 354 ପାଖାପାଖି ଓ ମୋତେ ଭଲ ପ୍ରଫିଟ୍ ବି ଦେଖାଦେଲା ସେହି ଟ୍ରେଡ଼୍ରେ। ସେଇ ଟ୍ରେଡ଼୍ର ଲଜିକ୍ କ'ଣ ଥିଲା? ତ ମୁଁ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଫଲୋ କରିଥିଲି। ଡଜି କ୍ୟାଣ୍ଡେଲ୍ର ହାଇ ଲୋ ମାର୍କ କଲି। ହାଇ ବ୍ରେକ୍ କରିବା ଉପରେ ମୁଁ କଲ୍ ସାଇଡ଼୍ ଟ୍ରେଡ଼୍ ନେଲି। ଟ୍ରେଡ଼୍ରେ ମୋତେ ଭଲ ପ୍ରଫିଟ୍ ବି ଦେଖାଦେଲା ଆଉ ବହୁତ କିଛି ଶିଖିବାକୁ ମିଳିଲା। ଡଜି କ୍ୟାଣ୍ଡେଲ୍ରେ ଟ୍ରେଡ଼୍ ନେଲେ କେତେ କ'ଣ ଟେନସନ୍ ରହୁଛି, ମାଇଣ୍ଡ ଆମର କେମିତି ରହୁଛି। ତ ଆଜିର ଇନକମ୍ ଆପଣମାନେ ଦେଖିପାରିଥିବେ, ଆଜିର ଟୋଟାଲ୍ ଇନକମ୍ ଆମର କେତେ କ'ଣ ରହିଛି। ତ ଏମିତି ଆପଣମାନେ ବି ଷ୍ଟକ୍ ମାର୍କେଟ ଉପରେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଟଚ୍ରେ ରୁହନ୍ତୁ। ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ବି ଶିଖିବାକୁ ଟ୍ରାଏ କରିବି। ମୁଁ ବି ଚାହୁଁଛି ସାଙ୍ଗରେ ଗ୍ରୋଥ୍ କରିବା ପାଇଁ। ମୁଁ ବି ନୂଆ ନୂଆ ଷ୍ଟକ୍ ଟ୍ରେଡ଼୍ କରୁଛି, ଅପସନ୍ ଟ୍ରେଡ଼ିଂ କରୁଛି।